ଶ୍ରାବଣ ମାସ ସରିଲା ଆଉ ଆଜି ଆମ ଘରେ ଚିକେନର ଏଣ୍ଟ୍ରି ହେଲା। ଦେଖନ୍ତୁ ଏଠି କଣ ଚାଲିଛି। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, ଫାଇନାଲି ଶ୍ରାବଣ ମାସ ସରିଗଲା। ମାସେ ପରେ ଆଜି ଆମ ଘରକୁ ଆସିଲା ଚିକେନ। ତ ଦେଖନ୍ତୁ, ଏଠାରେ ଚାଲିଛି ଆମର ଚିକେନ କଟା ଅଭିଯାନ। ନନା କାଟୁଛନ୍ତି ଚିକେନ ଆଉ ଏପଟେ ଆମର ଚାଲିଛି ମସଲା ପ୍ରସ୍ତୁତି। ତ ଦେଖିପାରୁଥିବେ, ମସଲା ବହୁତ ସୁନ୍ଦର ଲାଗୁଛି। ଆଉ ରୋଷେଇ କରୁଛନ୍ତି ଆମ ଭାଉଜ। ବହୁତ ହି, ସତ କଥା କହିବି, ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଚିକେନ କଷା ଯଦି ଖାଇବେ ଆପଣମାନେ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଦେଖିପାରୁଥିବେ, ମସଲାର କଲର କୋଉ ଭଳିଆ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ସତ କଥା କହିବାକୁ ଗଲେ ମୋତେ ଚିକେନ ଏତେ ବି ଭଲ ଲାଗେନି। ମୁଁ ମାଛ ଖାଇବା ପାଇଁ ପସନ୍ଦ କରେ। କିନ୍ତୁ ଭାଉଜ ଯେଉଁଦିନ ରୋଷେଇ କରିଥିବେ, ମୁଁ ନ ଖାଇ ରହିପାରେନି। ୱାଓ, ତାଙ୍କର ଚିକେନ କଷା ବହୁତ ହି ଟେଷ୍ଟ। ଫାଇନାଲି ଆମର ମସଲା ରେଡି। ଦେନ୍ ଏଣ୍ଟ୍ରି କଲା ଚିକେନ। ତାପରେ ଆସିଯିବ ଆଳୁ, ଯିଏକି ପରିବାର ହିରୋ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ହଁ, ଆପଣମାନଙ୍କୁ କଣ ଖାଇବା ପାଇଁ ଭଲ ଲାଗେ, ଚିକେନ ନା ଫିସ୍, କମେଣ୍ଟ କରିବେ। ରହିଲି, ବାଏ ବାଏ।